ଆପଣଙ୍କୁ ସୂର୍ଯ୍ୟବଂଶ ସିଂହାସନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆପଣଙ୍କୁ ଗୋଟେ ପ୍ରଶ୍ନ ହେଉଛି ଯେ ଆପଣଙ୍କର ପରିଚୟଟା କ'ଣ କୁହନ୍ତୁ। ଆପଣଙ୍କ ନାଁଟା କ'ଣ? ମୋ ନାଁଟା ଦଣ୍ଡ ଡାକୁଆ। ଦଣ୍ଡ ଡାକୁଆ। ବାପାଙ୍କ ନାମ? କାଶୀ ଡାକୁଆ। କାଶୀ ଡାକୁଆ। ଆଉ ଗାଁର ନାମଟା? ଗାଁର, ଆପଣଙ୍କ ଗାଁଟା? ଗୋକର୍ଣ୍ଣପୁର। ଗୋକର୍ଣ୍ଣପୁର। ୱାର୍ଡ଼ ନମ୍ବର କେତେ? 17 ନମ୍ବର। 17 ନମ୍ବର। ଆଚ୍ଛା, ଆପଣଙ୍କର ସରପଞ୍ଚ କିଏ ଅଛନ୍ତି? ସରପଞ୍ଚଙ୍କ ତା ନାଁଟା ମୋତେ ଜଣାନି ତ। ହେଲେ ମହିଳା ଜଣେ ଅଛନ୍ତି। ହଁ, ମହିଳା ଜଣେ ଅଛି। ହଁ, ହେଲେ ଆପଣ ସରପଞ୍ଚକୁ କିଛି କହିନାହାନ୍ତି? କହିଲେଣି, ତିନି ଥର ଚାରି ଥର କହିଲେଣି। କହିଲେଣି। ହେଲେ ଆପଣ ଭୋଟ ଦେଲେ, କହିଲେ, କାର୍ଯ୍ୟକାରୀ ହଉନି। ହଁ, ହେଲେ ଆପଣ ଏବେ ସୁଖରେ ଅଛନ୍ତି ନା ଦୁଃଖରେ ଅଛନ୍ତି? ଦୁଃଖରେ ଆଜ୍ଞା। ଦୁଃଖରେ ଅଛନ୍ତି। ହେଲେ ଆପଣ ବୟସ କେତେ ହବ? ବୟସ ମତେ 70 ବର୍ଷ ହେଲାଣି ଯେ ମୁଁ 10 ବର୍ଷ କଟେଇ ଯାଇଥିଲି। ଏବେ 61 ବର୍ଷ ହେଲା। 61 ବର୍ଷ ହେଲା। ହେଲେ 61 ବର୍ଷ ହେଲାଣି ଆପଣ, 70 ବର୍ଷ କାର୍ଡ଼ ଅଛି ଏ ଜାତକରେ, ହଁ, ସ୍କୁଲ ସାର୍ଟିଫିକେଟରେ। ହେଲେ ଆପଣ କେତେ ପାଠ ପଢ଼ିଛନ୍ତି? ପାଠ ପାଠ କିଛି କିଛି ପଢିନି। ପଢ଼ିନାହାନ୍ତି। ହେଲେ ହେଲେ ଆଉ କ'ଣ କରୁଛନ୍ତି ଏବେ ବର୍ତ୍ତମାନ? ଏମିତି ମୂଲ କଷ୍ଟ ପଡ଼ିଲେ ଆଜ୍ଞା ଚଳୁଛି, ନହେଲେ ତ ନାହିଁ ଆଉ। ନାହିଁ ଆପଣ ଅବସ୍ଥାରେ ଆଜ୍ଞା ନାଇଁ। ହେଲେ ସରକାର ଭତ୍ତା ମିଳୁନି? ମିଳୁନି। ହେଲେ କାହିଁକି ମିଳୁନି? ସରପଞ୍ଚ ଟିକେ ବାହାରି ତା ଘର ପାଖ କହିବାକୁ ମନ କରିଦେ ମନା କରିଦେଲା। ଯିଏ ଆଣିଲାକୁ ବୁଝୁଛି। କିଏ, ତାଙ୍କ ନାଁ କ'ଣ? ନା, ସନ୍ତୋଷ। ସନ୍ତୋଷ। ଏ ମହିଳା ସରପଞ୍ଚ ଜଣେ ଅଛନ୍ତି ପରା? ମହିଳା ସରପଞ୍ଚ ତା ଭାଇ ସନ୍ତୋଷ। ତାଙ୍କେ ବୁଝୁଛନ୍ତି, ଆମ ସରପଞ୍ଚ ବୁଝୁନାହାନ୍ତି? ନା। ସବୁ କାମ ତାଙ୍କେ ହେଲା ତାଙ୍କ ଭାଇ ବୁଝୁଛନ୍ତି। ହେଲେ ତମ କଥା ଆଗୁଆରି ଶୁଣୁନାହାନ୍ତି? ମା ତା ଘର ପାଖ କହିବାକୁ ମନା କରିଦେଲା। ମନା କରିଦେଲେ? ହୁଁ। କ'ଣ ପାଇଁ? ମୁଁ 2 ଦିନ ଲାଗି ଲାଗି ପଳେଇଲୁ ବୋଇଲେ ଆମ ଘର ପାଖକୁ ଆସନା ମିଳିଦେଲା। ଆସନା ବୋଲି କହିଦେଲା। ହେଲେ ଆଉ ବିଡ଼ିଓ ପାଖକୁ ଯାଇନ? ବିଡ଼ିଓ, ବ୍ଲକ ବିଡ଼ିଓ? ବିଡ଼ିଓ ପାଖକୁ ଯାଇକି କହିଲୁ। ବିଡ଼ିଓ ବୋଇଲା କି ହଁ କରିଦେବା, ହଁ, କରିଦେବା ଆଜ୍ଞା ବୋଲୁଛି। ଆଚ୍ଛା, ଦରଖାସ୍ତ ଦେଇଛ? ଯୋଗ, ହଁ, ଦରଖାସ୍ତ ଦେଇଛି। କୋଉଠି କୋଉଠି ଦେଇଛ? ମୁଁ ଏଇଠି ଅନଲାଇନରେ ଛାଡ଼ିଛି ଗୋଟେ ଥର। ପଞ୍ଚାୟତରେ ଗୋଟେ ଥର, ଛୋଟଟା କାମ କରୁଛି ସେ, ହଁ, ହଁ। ଛାଡ଼ିଛି ଗୋଟେ ଥର। ଆଉ ପିତାରପୁର ଗୋଟେ ଧୋବାଡ଼ି କାମ କରୁଛି, ତା ପାଖରେ ଗୋଟେ ଥର ଛାଡ଼ିଛି। ତିନି ଚାରି ଜାଗାରେ ଛାଡ଼ିଛି, ଆଉ ହଉନି। ହଉନି। ହେଲେ ଏବେ କ'ଣ କହୁଛନ୍ତି? ଆଉ ଭତ୍ତାଟା କୁଆଡ଼େ ମିଳିବା ପାଇଁ ମତେ ହେଲେ କ'ଣ କଲେ ଭତ୍ତା ମିଳିବ? ହଁ। ହେଲେ ଆପଣ ଯାହା କହିଲେ ଏଇଟା ଶୁଣୁଛନ୍ତି କିଏ ଯେ ସରକାର ଶୁଣୁଛନ୍ତି। ଆମର ମୋହନ ମାଝୀ ଶୁଣୁଛନ୍ତି। ମୋହନ ମାଝୀ ସରକାର, ଆଉ ସ୍ଥାନୀୟ ବିଧାୟକ ଶୁଣୁଛନ୍ତି। ହେଁ? ହେଲେ ଏସବୁ ଶୁଣିବେ, ଶୁଣିଲା ପରେ ତମର କ'ଣ ପଦକ୍ଷେପ ନେବେ ବୋଲି ବିଶ୍ୱାସ। ଯଦି ନ ନେବେ, ଆସନ୍ତା 29, ଏ ଯେଉଁ 27 ଆସୁଛି ସରପଞ୍ଚ ଇଲେକ୍ସନ, ଆଉ ଆପଣ ଭୋଟ ଦେବେ ଏ ସରପଞ୍ଚ? ଭୋଟ କେମିତି ଦେବି? ମତେ ତ ଭତ୍ତା ଭତ୍ତା ନାହିଁ। ଦେଉନାହାନ୍ତି ଆଉ। ହେଲେ ଜବାବ ଦେବେ ଆପଣ ନିଶ୍ଚିତ, ହାଁ? ନିଶ୍ଚୟ। ପରିବର୍ତ୍ତନ କରିବେ। ହଁ, ଏଠି ତ ପିଣ୍ଡା ପିଣ୍ଡା ଚକୁଡେଇ ଦେବିନି ଆଉ। ଆଉ ସେ ଆପଣଙ୍କୁ ଘଉଡ଼ୁଛନ୍ତି ଆଉ। ସେ ଘରୁ ମନା କରୁଛି, ଆଉ ମୁଁ ତାକୁ ଘରୁ ମନା ମନା କରିବେ ଭୋଟ ମାଗିବାକୁ ଆଇଲେ, ଏଇଟା କନଫର୍ମ। କନଫର୍ମ। ହେଲେ କହିବି। ମୋହନ ସରକାର ଏଇଟା ଶୁଣୁଛନ୍ତି, ସ୍ଥାନୀୟ ବିଧାୟକ ଶୁଣୁଛନ୍ତି, ସରକାର ବି ଶୁଣୁଛନ୍ତି ଆପଣଙ୍କର କଥା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ସୂର୍ଯ୍ୟବଂଶ ମାଧ୍ୟମରେ ସରକାର ଏଇଟା ଶୁଣୁଛନ୍ତି ଆପଣ ଯାହା କହିଲେ। ଧନ୍ୟବାଦ। ଆପଣ ସରକାରଙ୍କ ଠାରୁ କ'ଣ ଆସିବ ଉତ୍ତର, ସେଇଟା ଅପେକ୍ଷାରେ ରୁହନ୍ତୁ। ଆମେ ଗଣମାଧ୍ୟମରେ ଆପଣଙ୍କର କଥା ସରକାରଙ୍କୁ ଜଣେଇଦେଲୁ। ଠିକ୍ ତ?